ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ସକାଳୁ ସକାଳୁ 5ଟା ରାତିରୁ ଉଠିଗଲି। ଆଜି ମୋର ଫର୍ଷ୍ଟ ଦିନ ଥିଲା, ଫର୍ଷ୍ଟ ବ୍ଲଗ୍ ଥିଲା, ତ ସକାଳୁ ସକାଳୁ ପ୍ରିପେୟାର ହେଇ ଉଠିଗଲି। ହାର ମାନିବାର ନାହିଁ, କିଛି ନ ହଉ ନାହିଁ, ନିଜେ ତ କିଛି ନା କିଛି ଦିନ ପ୍ରତିଦିନ ଶିଖିବା। ତ ଉଠିଲା ପରେ ମୋର ପ୍ରତିଦିନ ବିଲେଇମାନଙ୍କର ସେବା କରିବା ପାଇଁ ପଳେଇଲି। ବିଲେଇମାନେ ମୋର ବାହାରେ ଏମିତି ଅପେକ୍ଷା କରୁଥିଲେ, ସେମାନଙ୍କୁ ଖାଇବା ପିଇବାକୁ ଦେଲି। ତାପରେ ଫ୍ରେଶ୍ ହେଇ ସାଙ୍ଗମାନେ ବାହାରିଗଲି ଏକ୍ସରସାଇଜ୍ ପାଇଁ। ଏକ୍ସରସାଇଜ୍ରେ 2-3ଟି ଆସନ କଲା ପରେ ଟିକେ ନାକୁ ହାର୍ଡ଼ ୱାର୍କିଂ କଲି। ତାପରେ ଏକ୍ସରସାଇଜ୍ ମୋର କମ୍ପ୍ଲିଟ୍ ହେଇଗଲା। ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଗଲା ପରେ ଠାକୁରଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରିପେୟାର ହେଲି। ଠାକୁରଙ୍କର ପୂଜା ଆରମ୍ଭ ହେଇଗଲା। ଠାକୁରଙ୍କ ପୂଜା ଶେଷ ହେବା ପରେ ଭଗବତ ଗୀତା ପଢ଼ିଲି। ତାପରେ ପ୍ରିପେୟାର କରି ବାହାରିଗଲି ଜବ୍ ପାଇଁ। ଗୋଟେ ଜାଗାରେ ଆଜି କାମ ଥିଲା, ପାର୍ଟ ଟାଇମ୍ କାମ ଥିଲା, ତ ମୋର ଏକ୍ସ ମ୍ୟାନେଜର୍ ମୋତେ ଡାକିଥିଲେ। ତ ସେ ଜବ୍ ପାଇଁ ବାହାରିଗଲା ପରେ ଜଣେ ପାକିସ୍ତାନ ଭାଇ ଆସିଥିଲେ, କାରଣ ଏଠି ବହୁତ ନ୍ୟାସନାଲିଟି ରହୁଛନ୍ତି ୟୁଏରେ। ତ ତମେ ମନା କରିପାରିବନି କି ଭାଇ ତମେ ଆସନି, କାହିଁକିନା ଏଠି ଅଲମୋଷ୍ଟ 150 ଉପରେ ନ୍ୟାସନାଲିଟି, ଅଲଗା ଅଲଗା ନ୍ୟାସନାଲିଟି ସମସ୍ତେ ରହୁଛନ୍ତି। ଆଜି ରୋଡ଼ ପୁରା ଫାଙ୍କା ଥିଲା ସଣ୍ଡେ ପାଇଁ। ତ ଏମିତି ଆମେ କଥାବାର୍ତ୍ତା ହେଇ କମ୍ପାନୀରେ ପହଞ୍ଚିଗଲୁ। କମ୍ପାନୀରେ ଦେଖିଲେ ମେସିନ୍କୁ ଯାଇକି, ଏଠି ଗୋଟେ ଷ୍ଟ୍ରେଚ୍ ଫିଲ୍ମ ମେସିନ୍ ଥିଲା ଯେଉଁଥିରେ କି ସେନ୍ସର୍ର ଇସ୍ୟୁ ଥିଲା। ଏ ସବୁତକ ମେସିନ୍ PLC ଅପରେଟ୍ ଥିଲା। ତ ମେସିନ୍ରେ ଯେଉଁ PLC ଅପରେଟେଡ଼୍ ସେନ୍ସର୍ର ମାଲ୍ ଫଙ୍କସନିଂ କରୁଥିଲା, ତା ଇସ୍ୟୁକୁ ସଲ୍ଭ କଲି। ତା ଇସ୍ୟୁକୁ ସଲ୍ଭ କଲା ପରେ ମେସିନ୍ ଟ୍ରାଏଲ୍ ନେଲି, ଚେକିଂ କଲି, ମେସିନ୍ଟି ପ୍ରପର୍ଲି କାମ କରୁଥିଲା। ତ ସେ ପ୍ରୋବ୍ଲେମ୍ ସଲ୍ଭ କରା ପରେ ଆଉ ଗୋଟେ ସେମ୍ ପ୍ରୋବ୍ଲେମ୍ ଥିଲା ମେସିନ୍ର, ତାର ବି ସେନ୍ସର୍ ଇସ୍ୟୁ ଥିଲା। ଦୁଇଟା ମେସିନ୍ର ସେମ୍ ପ୍ରୋବ୍ଲେମ୍ ଥିଲା। ତ ସେ ଦୁଇଟା ପ୍ରୋବ୍ଲେମ୍ ସଲ୍ଭ କଲା ପରେ ବାହାରିଗଲି। ସନ୍ଧ୍ୟା ହେଇଗଲା 6ଟା ସମୟ। ତ ମେସିନ୍ ପ୍ରିପେୟାର କମ୍ପ୍ଲିଟେଡ଼ କରି ରିପୋର୍ଟ ତିଆରି କରି ତାଙ୍କୁ ଦେଇଦେଲି। ତାଙ୍କୁ ଦେଲା ପରେ ଇଭିନିଂରେ ବାହାରି ପଡ଼ିଲି। ଏଠି ସନ୍ଧ୍ୟା 6ଟା ବେଳେ ବି ସୂର୍ଯ୍ୟ ଅସ୍ତ ହେଇନଥାନ୍ତି। ତ ତେଣୁକରି ଇଭିନିଂର ମଜାକ ଏଇଭଳି ଥିଲା, ଆପଣ ଭିୟୁରେ ଦେଖିପାରୁଥିବେ। ତାପରେ ଘର ପାଇଁ ପ୍ରିପେୟାର ହେଇଗଲି, ଘରକୁ ଆସିଲି। ଘରକୁ ଆସିଲା ପରେ ମୋର ବିଲେଇ ଅପେକ୍ଷା କରିଥିଲା ବାହାରେ, ଆପଣ ଦେଖିଥିବେ ଛୋଟ ବିଲେଇଟି। ତ ଆପଣଙ୍କ ଦିନ କିଭଳି